ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଯେଉଁ ଯୋଗ୍ୟ ଚାଷୀମାନେ କାଳିଆ ଯୋଜନାରୁ ବାଦ୍ ପଡ଼ିଛନ୍ତି ସେମାନେ ତାଙ୍କର ଜମିପଟା, ବ୍ୟାଙ୍କ ପାସବୁକ୍, ଆଧାର କାର୍ଡ଼, ରେସନ କାର୍ଡ଼ ଏବଂ ମୋବାଇଲ ନେଇ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଇ ନିର୍ଦ୍ଧାରିତ ତାରିଖ ମଧ୍ୟରେ ପଞ୍ଜୀକରଣ କରାନ୍ତୁ। କାଳିଆ ଯୋଜନାର ଅଭିଯୋଗ ଏବଂ ନୂତନ ପଞ୍ଜୀକରଣ ଅନଲାଇନ୍ 13/6/2023ରୁ ଆରମ୍ଭ ଏବଂ 31/7/2023ରେ ଶେଷ ତାରିଖ ରହିଛି। ନୂଆ ଆପ୍ଲାଏ କରିପାରିବେ। ଯଦି କିଛି ଭୁଲ ଥିବ ତାହା ସଂଶୋଧନ ମଧ୍ୟ କରିପାରିବେ। ଯେତେ ଶୀଘ୍ର ପାରୁଛନ୍ତି 31/7/2023 ତାରିଖ ଭିତରେ ଆପ୍ଲାଏ କରାଇ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନକୁ ଦବାନ୍ତୁ ଏବଂ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।